ଆଜି ମୁଁ ଦେଖେଇବି ଝୁଡ଼ଙ୍ଗ ଛୁଇଁ ଭଜା। ପ୍ରଥମେ ଏମିତି ଛୋଟ ଛୋଟ କରି କାଟି ଦେଇଛି ମୁଁ, ଧୋଇକି ବି ଭାଜି ଛାଣିକି ରଖିଦେଇଛି। ଆଳୁ ବି ଏଇଠି ଧୋଇକି ଛାଣିକି ରଖିଦେଲି। ତାପରେ ଗୋଟେ ଥାଳିରେ ଗୋଟେ ସାଇଡ଼କୁ ସାଇଡ଼ ରଖିଦେଇଛି। ଆଗେ ତେଲ ଗରମ କରିଦେଇଛି। ପୁରା ତେଲ ଟକମକ ହେଇକି ଗରମ ହେଇସାରିଲା ପରେ ଲଙ୍କା ଆଉ ଜିରା ଦେଇଦେବା। ସେଟା ଭଲସେ ଫୁଟିଗଲା ପରେ ପୁରା ଦେଖନ୍ତୁ, ଶୁଖିଲା ଲଙ୍କା ଯେମିତି ପୁରା ପୋଡ଼ିଗଲା ଭଳିଆ ହେଇଥିବ, ତାହେଲେ ଭଜା ଟେଷ୍ଟ ହେବ। ପକେଇଦେଲି ଏବେ ଛୁଇଁ, ଝୁଡ଼ଙ୍ଗ ଛୁଇଁ। ତାପରେ ଏପଟ ସେପଟ କରି ଟିକେ ଖେଳେଇଦେବା। କିଛି ସମୟ ପାଇଁ ଅଲଗା କରିକି ୟାକୁ ଭାଜିବାକୁ ପଡ଼ିବ ଝୁଡ଼ଙ୍ଗ ଛୁଇଁ, ନହେଲେ ଝୁଡ଼ଙ୍ଗ ଛୁଇଁ କଞ୍ଚା ଲାଗିବ। ଏକା ସାଙ୍ଗରେ ପକାଇବାକୁ ପଡ଼ିବନି। ଟିକେ ଲୁଣ ପକାଇକି ଭାଜିଦେଲେ ନା ଏଇଟା ଅଲଣା ଲାଗିବ, ନହେଲେ ଅଧା ସିଝି ଯାଇଥିବ, ପୁଣି ପରେ ଅଲଣା ଲାଗିବ। ଏବେ କ'ଣ କରିବା ନା, ଆଉ ଟିକେ ଲାଡ଼ି ଦେବା। ଟିକେ ଚେଙ୍କ ଲାଗିଗଲା ପରେ, ଏବେ ଦେଖନ୍ତୁ ଏ ଭଜା ଟିକେ ଟିକେ ଚେଙ୍କ ଲାଗିଯାଇଛି। ଏବେ ଆଳୁ ଦେଇଦେବା। ଖାଲି ଆଧିରେ ଲୁଣ, ଆଳୁରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି ଏକା ସାଙ୍ଗରେ, କେବଳ ଆଳୁ ପାଇଁ। ଲୁଣ ଅଲରେଡ଼ି ଝୁଡ଼ଙ୍ଗ ଛୁଇଁରେ ଲୁଣ ଦେଇସାରିଛି। ଏବେ ଗୋଳେଇ ଦେବା ଭଲସେ। ଗୋଳେଇକି ଆକୁ ଢାଙ୍କିଦେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। 2 ମିନିଟ୍ ଖଣ୍ଡେ କମ୍ ଧିମା ଆଞ୍ଚରେ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି ଆଉଥରେ ଦେଖିବା ସିଝିଛି ନା ପାଣି ଅଛି ନା ନାହିଁ। ପୁଣି ଆଉଥରେ ମଝିରେ ଖେଳେଇକି ପୁଣି ଢାଙ୍କିଦେବା କିଛି ସମୟ ପାଇଁ। ଢାଙ୍କିକି ଖେଳେଇବା, ତାପରେ ଗୋଟେ ସାଇଡ଼ରୁ ଗୋଟେ ସାଇଡ଼ ଖେଳେଇ ଖେଳେଇ ଲାଡ଼ି ଲାଡ଼ି ଭାଜାଟାକୁ ଭଲସେ ଜାରିଦେବା। ତାପରେ ଲାଷ୍ଟକୁ, ଯେହେତୁ ମୁଁ ସାଧା କରୁଛି, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ ଟିକେ ଦିଏ ମୋ ଭଜାରେ। ପକେଇକି ଫାଇନାଲି ଗୋଳେଇ ଦେଇଛି। ଗୋଳେଇ ସାରିଲେ ଅଲରେଡ଼ି ସ୍ୱାମୀ ବି ଆସି ବସିଲେଣି ରେଡ଼ି ଖାଇବା ପାଇଁ। ମୋତେ ଦେବାର ଅଛି ଖାଇବାକୁ, ଭାତ ବାଡ଼ିରେ ବି ଯାଉଛି। ସମସ୍ତଙ୍କ ଭଜା ଲାଗିଯାଇଥାଏ, ମୋ ଭଜା। ଭଜାଟାକୁ ସର୍ଭ କରିଦେବା। ଦେଖନ୍ତୁ, ଭଜା ଆମର ପୁରା ସିଝି ଯାଇଛି ଆଉ ଚେଙ୍କ ବି ଲାଗିଛି, ଭଲସେ ଜରି ଯାଇଛି। କେତେ ସୁନ୍ଦର, ପୁରା ଲାଗିନି ବି, ଗୋଟେ ବି ପୋଡ଼ିନି। Thank you for watching. If you are new, just do like, share and subscribe. Thank you.